ପ୍ରିୟ ଭାଇ ଓ ଭଉଣୀ ନମସ୍କାର। ମହାମାରୀ କରୋନା ଓଡ଼ିଶାରେ ନିଜର ଭୟଙ୍କର ରୂପ ନେବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ସତର୍କ ହୋଇଯିବା। ନିଜ ଜୀବନ ନିଜେ ରକ୍ଷା କରିବା। ମୁଁ ସବୁବେଳେ ମାସ୍କ ପିନ୍ଧୁଛି, ଆଉ ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ। ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଘରେ ରହିବା, ସୁରକ୍ଷିତ ରହିବା ଏବଂ ନିଜ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖିବା। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ମାସ୍କ ପିନ୍ଧି କରୋନାକୁ ଏଡ଼ାଇବା। ସରକାରଙ୍କ କୋଭିଡ ନିୟମ ପାଳନ କରିବା। ଆସନ୍ତୁ ସମସ୍ତେ ମିଶି ଏକ ସୁରକ୍ଷିତ ଓଡ଼ିଶା, ସୁସ୍ଥ ଓଡ଼ିଶା ତିଆରି କରିବାରେ ନିଜକୁ ସାମିଲ କରିବା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।